ଆଲୋ ଇଏ କିଏ? ଇଏ ପରା ମୁଁ ଏତେ ସାରା କଣ ପାଇଁ ହଳଦୀ ଲଗେଇଛି ସବୁ କହିବି ଭିଡ଼ିଓ କଣ୍ଟିନ୍ୟୁ କଲେ। ତ ଚାଲନ୍ତୁ ଏଇଠି ମୁଁ ଟିକେ ମେନ୍ କରିଦେଇଥିଲି। ଆଜି ହେଇଥିଲା ମଟନ୍। ହ୍ୟାଲୋ ହାଇ ନମସ୍କାର ଜୟ ଜଗନ୍ନାଥ ୱେଲକମ୍ ଟୁ ମାଇ ନ୍ୟୁ ଚ୍ୟାନେଲ୍। ଏତେ ସଜବାଜ କଣ ପାଇଁ ହେଇଛି ସବୁ କହିବି ଭିଡ଼ିଓ କଣ୍ଟିନ୍ୟୁ କଲେ। ତାପରେ ଏଇଠି ପହଞ୍ଚାଇଥିଲା ଗାଡ଼ିରେ ବସିକି ମୁଁ ବାହାରି ଯାଇଥିଲି। ତାପରେ ଦେଖିପାରୁଥିବେ ଆମ ଫ୍ୟାମିଲି ସବୁ ଆଜି କୁଆଡ଼େ ବାହାରିଛି। ତାପରେ ଏଇଠି ମାଆଙ୍କ ସାରଳା ମନ୍ଦିର ପଡ଼ିଥିଲା ଯେହେତୁ ମେହେନ୍ଦି କରିଛି ଟିକେ ଷ୍ଟାଇଲ୍ ମାରି ଦେଇଥିଲି। ତାପରେ ଷ୍ଟାଇଲ୍ ମାରି ସାରିଲା ପରେ ଏଇଠି କେତେ ବଡ଼ ମନ୍ଦିରଟେ ଦେଖାଲା ତାର ବି ସୁଟ୍ କରିଦେଇଥିଲି। ଏଇଠି ଯାଉଥିଲା ଟ୍ରେନ୍ ଲାଇନ୍ ତାର ବି ଟିକେ ସୁଟ୍ କରିଦେଇଥିଲି। ଏଇଠି ଯାଇ ଆମେ ପହଞ୍ଚାଇଥିଲୁ ଆମ ଲୋକେସନ୍ରେ। ଦେଖିପାରୁଥିବେ ଆମ କାଙ୍ଗାଳି ଦଳ କେମିତି ଅନେଇ ବସନ୍ତି ଖାଇବା ପାଇଁ। ତାପରେ ଦେଖିପାରୁଥିବେ ସିଏ ଆସି ପହଞ୍ଚିଗଲା ଥଣ୍ଡା। ତାପରେ ମୁଁ ତାଠୁ କମ୍ କି ମୁଁ ବି ଟିକେ ପିଇ ଦେଇଥିଲି। ତାପରେ ପିଇ ସାରିଲା ପରେ ସେ କିଛି ଖାଇବାକୁ ଦେଇଥିଲେ ମୁଁ ଖାଇ ଦେଇଥିଲି। ଆମ କାଙ୍ଗାଳି ଦଳ ଦେଖିପାରୁଥିବେ କେମିତି ହାଁ ହାଁ ବାଉଛନ୍ତି ଖାଲି ଖାଇବାକୁ। ମୁଁ କମ୍ କି ମୁଁ ବି ଖାଇ ଦେଇଥିଲି। ତାପରେ ଝିଅ ଆସିକି କ'ଣ ପାଇଁ ମୁଣ୍ଡିଆ ମାରିଲା ଆସିକି ଏଠି ବସିଲେ କାହିଁକିନା ଆମେ ଝିଅ ଦେଖିବାକୁ ଯାଇଥିଲୁ। ଏଇଠି ସିଏ ତାଙ୍କ ଘର ପାଖ ଟ୍ରେନ୍ ଲାଇନ୍ ଟିକେ ବୁଲେଇବାକୁ ନେଇଯାଇଥିଲି। ବୁଲି ସାରିଲା ପରେ ସେ କିଛି ଖାଇବାକୁ ଭାତ ଡାଲି ଚିକେନ୍ ମାଛ ଏମିତି ସବୁ କିଛି ଖାଇବାକୁ ଦେଇଥିଲେ। ଯେହେତୁ ଏତେ ସାରା ଖାଇକି ରେଷ୍ଟ ତ ନେବା ଦରକାର ନା। ତାପରେ ଏଇଠି ଗୋଟେ ବୁଢ଼ୀ ମାଉସୀ ଦେଖାଇଥିଲି ତାଙ୍କ ସହିତ ଟିକେ ଭିଡ଼ିଓ କରିଦେଇଥିଲି। କି ଗପ ଲୋ ମା ମୁଁ ତ ଥକି ଯାଇଛି କେତେ ଗପ ହିଁ କରିନି। ତାପରେ ରାତିରେ ଆସି ପହଞ୍ଚି ସାରିଲା ପରେ ମୋ ପୋଜ୍ କ'ଣ ଛାଡ଼ୁଛି ରହୁଛି।